ଆପଣ ଦେଖିବେ ଗୋଟିଏ ଜାହାଜ ବୁଡ଼ିଗଲା ପାରାଦ୍ୱୀପରେ, ଆପଣ ମାର୍କ କରିଛନ୍ତି ପାରାଦ୍ୱୀପରେ ଗୋଟିଏ ଜାହାଜ ବୁଡ଼ିଗଲା, ବ୍ଲାକ୍ ରୋଜ୍ ଜାହାଜ। ଜାହାଜରେ କ'ଣ ଥିଲା, ତାକୁ କିଏ ଯାଇଥିଲା? ସେଠିକି ଯାଇଥିଲା ଓଡ଼ିଶା ରାଜ୍ୟ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଯାହା ଡକ୍ୟୁମେଣ୍ଟ ଅଛି ତାକୁ ଲିପାପୋତି କରିକି ପୋଛିଦେଲା ଏବଂ ସେ କଥା ମଧ୍ୟ ରାଜ୍ୟବାସୀ କିଛି ଜାଣିପାରୁନାହାନ୍ତି। ଠିକ୍ ସେହିଭଳି ଭାବେ ଏସିଏଫ୍ କେସ୍ରେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ସେଠି ସ୍ୱର ଉତ୍ତୋଳନ କଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇଲେ। ଠିକ୍ ସେହିଭଳି ଭାବେ ଯିଏ ଏସ୍ସି ଏସ୍ଟି ଓବିସିର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଆସିଲା ନବରଙ୍ଗପୁରରେ, ତାଙ୍କୁ ମଧ୍ୟ ସେଥିରେ ମୁଖ୍ୟମନ୍ତ୍ରୀ ସାଇଲେଣ୍ଟ। ଏଥିରୁ ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦୁର୍ବଳ ହୋଇଯାଇଛନ୍ତି। ଦୁର୍ବଳ ଆମେ କହୁନୁ, ମୁଖ୍ୟମନ୍ତ୍ରୀ ଦୁର୍ବଳ ହୋଇଛନ୍ତି ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କହୁନି, ମୁଖ୍ୟମନ୍ତ୍ରୀ ନିଜେ ଦୁର୍ବଳ ବୋଲି କିଏ କହିଛନ୍ତି? ତାଙ୍କର ତଥାକଥିତ କ୍ୟାବିନେଟ୍ ସାଥୀ, ଅତୀତରେ ଯିଏ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଅତୀତରେ ଯିଏ ବିଜୁ ଜନତା ଦଳର ମୁଖପାତ୍ର ଥିଲେ, ପ୍ରଫୁଲ୍ଲ ଘଡ଼େଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଡିସିସନ୍ ନେଇପାରନ୍ତି ନାହିଁ। ସିଏ ରାଜ୍ୟବାସୀଙ୍କ ପାଖରେ ରଖିଥିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ କୌଣସି ଡିସିସନ୍ ନେଇପାରନ୍ତି ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ନା, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଫିଜିକାଲି ମେଣ୍ଟାଲି ଡଲ୍। ରାଜ୍ୟର ମୁଖ୍ୟମନ୍ତ୍ରୀ ଫିଜିକାଲି ମେଣ୍ଟାଲି ଡଲ୍, ଏକଥା କିଏ କହିଥିଲେ? ତାଙ୍କର ଜଣେ କ୍ୟାବିନେଟ୍ ସହଯୋଗୀ କହିଥିଲେ। ତାଙ୍କ ପୁତ୍ର ମଧ୍ୟ ବର୍ତ୍ତମାନ ଅଛନ୍ତି ଚାରି ଚାରି ଥରର ବିଧାୟକ, ସିଏ ମଧ୍ୟ ଆଠ ଥରର ବିଧାୟକ ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀ। ସେଥିରୁ ସ୍ପଷ୍ଟ ମାନେ ପ୍ରତ୍ୟୟମାନ ଯେ ଆମେ ବିଶ୍ୱାସ କରୁଛୁ ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ଏବେ ତାଙ୍କର ଆଉ ଡିସିସନ୍ ନେବାର କ୍ଷମତା ନାହିଁ, ଏବଂ ସିଏ ନିଜେ କେଉଁଠି ନା କେଉଁଠି ଦୁର୍ବଳ ହୋଇଯାଇଛନ୍ତି, ଯାହାଫଳରେ କି ରାଜ୍ୟରେ ଅପରାଧ ଏହିଭଳି ଅପରାଧ କରି ଚାଲିଛି ଏବଂ ଅପରାଧୀମାନେ ଶଙ୍ଖର ଖୋଳପା ଭିତରେ ରହୁଛନ୍ତି।